ଧନ୍ୟ ତୋର ବାଙ୍କ ଚାହାଣି ତୋତେ ଗଢ଼ିଛି କେଉଁ ବିନ୍ଧାଣି ଭାସୁଥିଲୁ ମହ ଦଧି ଜଳେ ତୋତେ ଆଣିଛି ପାଣିରୁ ଛାଣି ତୋତେ ଆଣିଛି ପାଣିରୁ ଛାଣି ଆମେ ହଜିଲା ଲୋକ ନୁହଁ, ଆମ ଆବାଜଟା ସବୁଠୁ ଟପ୍ ଆବାଜ, ଆମ ଆବାଜଟା ୱାର୍ଲଡ ଫିଗର, ତେଣୁ ଆମେ ହଜୁ ନୁହଁ, ଆମେ ୱାର୍ଲଡ ଲେବଲ୍ର ସିଙ୍ଗର, ଓଡ଼ିଆ ଭଜନକୁ ଆମେ ୱାର୍ଲଡ ଲେବଲ୍ରେ ପହଞ୍ଚେଇଛୁ। ଭିକାରୀ ବଳ ମୁଦୁଲି ଭାଇ ସେ ସବୁ ମରିଗଲେଣି, ଶାନ୍ତିବାପା ତୁମେ ସବୁ ଜାଣିଛ, ଭାଇ ଗୁଡ଼ା ସବୁ ସେମାନେ ଚାଲିଗଲେଣି। ବର୍ତ୍ତମାନ ରେଞ୍ଜ ହିସାବରେ ଆମେମାନେ ହିଁ ମାର୍କେଟକୁ ସମ୍ଭାଳିକି ରଖୁଛୁ, ଆମେମାନେ ନଥିଲେ ଭଜନ ସମାରୋହ ଏତେ ବି ବଢ଼ନ୍ତା ନାହିଁ, ତେଣୁ ଆମେ ହଜିବା ଲୋକ ନୁହଁ, ହଜିଲା ଲୋକ ଅନ୍ୟମାନେ, ସେ ଯେଉଁ ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସବୁ 5 ବର୍ଷ ଆସନ୍ତି, 25 ବର୍ଷ ପରେ ହଜିଯାଆନ୍ତି, ଆମେ ତ ଲାଇଫ୍ ଟାଇମ୍ ରହିବୁ, ଲୋକଙ୍କ ହୃଦୟରେ ଆମେ ରହୁଛୁ, ମନ୍ଦିରରେ ବାଜୁଛୁ, ଆମେ ହଜିବାର ପ୍ରଶ୍ନ ନାହିଁ। କଥା ହେଉଛି ସେ ମାହୋଲ ତ ଆଜିକାଲି ନାହିଁ, ଆଜିକାଲି ସବୁ ଗୋଟେ ଗୋଟେ ଗୀତ ଯିଏ ବନାଉଛନ୍ତି ୟୁଟ୍ୟୁବରେ ସେ କହୁଛନ୍ତି କେମିତି ଗୀତ, ଖାଲି କିଛି ଗୀତ ନ ବାଜୁନୁ ଲୋକ ନ ଦେଖୁନୁ ସବୁ ସୁପରହିଟ୍ ଲେଖିଦେଉଛନ୍ତି। ଆଗରୁ ସେ ମାହୋଲ ଥିଲା, ସେ ଗୋଟେ ସାଙ୍ଗୀତିକ ମାହୋଲ ଥିଲା, ସେତେବେଳେ ଲୋକମାନେ କମ୍ପାନୀବାଲା ସବୁ କଳାକାରକୁ ସିଙ୍ଗରକୁ ମ୍ୟୁଜିକ୍ ଡିରେକ୍ଟର ସବୁ ବସାଉଥିଲେ, ତାଙ୍କ ଭିତରୁ ଗୀତ ବାହାର କରୁଥିଲେ। ଆଜିକାଲି ରାତାରାତି ଆଙ୍ଗୁଳିରେ ଏମିତି ଖାଲି ଚୁଟକି ଚୁଟକିରେ ଗୀତ ହେଉଛି, ସେମିତି ଚୁଟକିରେ ଯାଉଛି, ବହୁତ କଳାକାର ଆସୁଛନ୍ତି, ତାଙ୍କ ଲାଇଫ୍ର ସେମିତି କିଛି ସ୍ଥିରତା ନାହିଁ, କିନ୍ତୁ ଯେଉଁମାନେ ପ୍ରତିଷ୍ଠିତ ଗୀତ ଦେଇଦେଇଛନ୍ତି ସେମାନେ ଲାଇଫ୍ରେ ଦୁନିଆରେ ଅମର ହେଇକି ରହିଯାଇଛନ୍ତି। ଆଉ ସେମିତି ଗୀତ ହେଉନି, ସେମିତି ସମୟ କେହି ଦେଉନାହାନ୍ତି ଗୀତ ପ୍ରତି। କଥା ହେଉଛି ଆଗରୁ ଗୋଟେ ହେଉଥିଲା ଆଲବମ୍, ହେଉଥିଲା ଆଲବମ୍ ପାଇଁ ଗୋଟେ ଜଣେ ପ୍ଲାନିଂ କରୁଥିଲା, ଗୋଟେ କମ୍ପାନୀ ରଥ ଆସିଲାଣି ମାସକ ଆଗରୁ ସେ ପ୍ଲାନିଂ କରୁଥିଲା, ଆଜିକାଲି ପ୍ଲାନିଂ ଅଛି କିଛି କାରଣ, ପ୍ଲାନିଂ ନଥିଲେ ଜୀବନରେ କେମିତି ହେବ, ତୁମ ପ୍ଲାନିଂ ନାହିଁ ଗୋଟେ ଜୟଦେବ ଭବନ ତିଆରି କରିଦେବ, ଧୂସୁଡ଼ିଯିବ ଯେମିତି ବ୍ରିଜ୍ ଖସିଯାଉଛି, ଇଏ ଖସିଯାଉଛି, ସେମିତି ହେଉଛି କଥା। ପ୍ଲାନିଂ କଲେ ଗୋଟେ ଜୀବନ ଗୋଟେ ଜିନିଷ ପ୍ଲାନିଂରେ କେତେ ସୁନ୍ଦର ହୁଏ, ବିନା ପ୍ଲାନିଂରେ ସେ ଜିନିଷ କେମିତି ହେବ। ଧନ୍ୟ ତୋର ବାଙ୍କ ଚାହାଣି ତୋତେ ଗଢ଼ିଛି କେଉଁ ବିନ୍ଧାଣି ଭାସୁଥିଲୁ ମହ ଦଧି ଜଳେ ତୋତେ ଆଣିଛି ପାଣିରୁ ଛାଣି ତୋତେ ଆଣିଛି ପାଣିରୁ ଛାଣି। ଯୁବପିଢ଼ି ସଦାବେଳେ ତ ମାର୍କେଟ ପାଇଁ ୱେଲକମ୍, କାରଣ ଯୁବକ ଆଜି ଆମେ ଗାଉଛୁ, ଆଜି ଆମେ ପୁଣି ଆମେ ଗାଇ ଗାଇ ପୁଣି ଜୁନିୟରରୁ ସିନିୟର ହେଲୁଣି, ପୁଣି ନୂଆ ପିଢ଼ିଙ୍କ ପାଇଁ ରାସ୍ତା ଆମେ ଖୋଲି ଦେଇଛୁ, କାରଣ ଆମେ ଯେତେବେଳେ ବମ୍ବେ ଗଲୁ ଏଠି ମାନେ କଳାକାର ତିଆରି ହୋଇଗଲେ, ଖାଲି ଆମେ ନୁହେଁ ବହୁତ କଳାକାର ଆସନ୍ତି ଆଜିକାଲି ଓଡ଼ିଶାରେ ଘରେ ଘରେ କଳାକାର, ଯେଉଁମାନେ ଯୁବପ୍ରତିଭି ଆସୁଛନ୍ତି ବହୁତ ଶିଖିକି ଆସନ୍ତୁ, ନିଜକୁ ସେତିକି ସଂଯମତା ନିଜକୁ ସେତିକି ଭିତରେ ରଖନ୍ତୁ, ଗୋଟେ ଇଏ ଗୋଟେ କ'ଣ ଇଏ ଗୋଟେ ସଂସ୍କାରର ଜିନିଷ, ସଙ୍ଗୀତ କଳା ଏସବୁ ସଂସ୍କାର ଭିତରେ ନଥିଲେ ଏସବୁ ଭିତରେ ତୁମେ ପଶିପାରିବନି। ଆଉ ଯେଉଁମାନେ ରାତାରାତି ଷ୍ଟାର୍ ହେବାକୁ ଚାହୁଁଛନ୍ତି ରାତାରାତି ଷ୍ଟାର୍ ହେବେ, ରାତାରାତି ବି ସେମାନେ ହଜିଯିବେ। ଏଇଟା ଭାଇମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଭଲ ପାଇବା, କୋଟି କୋଟି ଲୋକଙ୍କର ଅଜସ୍ର ଆଶୀର୍ବାଦ ଫଳରେ ମଣିଷ ବଞ୍ଚିଯାଏ, କାରଣ ଲୋକ ଯେତେବେଳେ ଲୋକଙ୍କୁ ନ ଖୋଜନ୍ତି ନ ଧରନ୍ତି ଏ ଖୋଜିଲେ ଆମେ ବଞ୍ଚିଗଲୁ। ଆପଣମାନେ ଏତେ ଭଲ ପାଇବା ଦେଲେ ଆମ ମୁହଁରେ ଏତେ ବୁମ୍ ଲାଗିଗଲା ଆମେ ମାନେ ଖୁସି ହେଇଗଲୁ, ଏଇ ଖୋଜିବାଟାରେ ମଣିଷର ଖୁସି ହେଇଯାଏ, ଗୋଟେ କ'ଣ ଗୋଟେ ମନ ଭିତରେ ଗୋଟେ ଉତ୍ଫୁଲ୍ଲିତ ଆସିଯାଏ, କିନ୍ତୁ ଯେତେବେଳେ ନ ଖୋଜିବ ଗୋଟେ ମଣିଷ ସେମିତି ହଜିଯିବ। ଆଉ ଆମେ ଚିରସବୁଜ କଥା ଯେଉଁ କହିଲେ ଭାଇମାନେ, ସଦାବେଳେ ପିଲା ବୁଢ଼ା ସଦାବେଳେ ତ ଆମେ ପିଲା ଥିଲେ ବି ବୁଢ଼ା ହେବୁ ସେମିତି କିଛି ନାହିଁ, ବାଳ ବି ଧୀରେ ଧୀରେ ପାଚିଲାଣି, ପାଚିବ ବହୁତ ପାଚିବ, କିନ୍ତୁ ମନ ଆମ ଭଏସ୍ ସଦାବେଳେ ୟଙ୍ଗ ହୋଇକି ରହିଛି। ହଁ ଆମେ ଅଭିନୟ କରୁ ନିଜ ଗୀତରେ ଯେତେବେଳେ ଆମେ କୁହନ୍ତି ସେତେବେଳେ, ଆଜିକାଲି ଭଜନରେ ଆର୍ଟିଷ୍ଟ ଆଣିବା ଅପେକ୍ଷା ସଦାବେଳେ କୁହନ୍ତି ଭାଇ ଆପଣଙ୍କ ଗୀତରେ ଆପଣ କରୁଛନ୍ତି ଅଭିନୟ ଆମକୁ ବି ପସନ୍ଦ ହେଉଛି ଆପଣ କରନ୍ତୁ, ସେଇଥିପାଇଁ ଆମେ ଟିକିଏ କରିଦେଉ। ଆକ୍ଚୁଆଲି ଆମେ ଗାୟକ, ଗାୟକରୁ ଟିକିଏ ଟିକିଏ ଅଭିନେତା ହୋଇଯାଇଛୁ, ଆଉ ଏମିତି ଟିକିଏ ଭଲ ପାଇବା ଦେଲେ ଆମେ ଫିଲ୍ମ ବି ହିରୋ ହେବୁ, କିଛି ଅସୁବିଧା ନାହିଁ, ଆପଣ ଭାଇ ଫୁଲ୍ ଦମରେ ଆମେ ଅଛୁ, ମାର୍କେଟ୍ ଘାଣ୍ଟିବା କାମ ହେଉଛି ଆମର, ଆଉ ଆପଣମାନେ ଅଛନ୍ତି ମାନେ ଆମେ କ'ଣ ଡରିଲା ଗଲା।